ଦେଖନ୍ତୁ ପିଲାମାନେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରେ କେଉଁ କେଉଁ ସବଜେକ୍ଟ ରଖିଲେ ଆମର ଭଲ ରହିବ, ଆଉ ଆଜି ଆମେ କେବଳ ଆର୍ଟ୍ସ ପିଲାଙ୍କ କଥା କହିବା। ଓକେ, ଆର୍ଟ୍ସ ପିଲାମାନେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରେ କେଉଁ ସବଜେକ୍ଟ ରଖିବ, କାହିଁକିନା ଆଡ଼ମିସନ୍ ସରିଗଲାଣି, ସ୍ପଟ୍ ଏବେ ଚାଲିଛି। ବଟ୍ କିଛି କିଛି କଲେଜ୍ରେ ସବଜେକ୍ଟ ସିଲେକ୍ସନ୍ ହେଇଯାଇଛି, କିଛି କଲେଜ୍ରେ ସବଜେକ୍ଟ ସିଲେକ୍ସନ୍ ହେଇନି, ତ ଆମେ ସେଇଟା ଉପରେ ଡିପେଣ୍ଡ ନାହିଁ। ବଟ୍ ପ୍ଲସ୍ ଟୁ ସବଜେକ୍ଟରେ କେଉଁ କେଉଁ ବିଷୟରେ ମାର୍କ ଗୁଡ଼ା ଅଧିକ ଉଠେ, ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରେ ଯେଉଁ ବିଷୟ ରଖିବ, ପ୍ଲସ୍ ଟୁ ସେକେଣ୍ଡ ଇୟର୍ରେ ତମେ ସେଇ ବିଷୟରେ ପରୀକ୍ଷା ଦେବ। ତ ଆମେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରେ ଯେଉଁ ବିଷୟ ରଖୁଛେ ସେକେଣ୍ଡ ଇୟର୍ରେ ସେଇ ବିଷୟରେ ପରୀକ୍ଷା ଦେବା। ତ ଆମେ ଏମିତି କେଉଁ ବିଷୟ ରଖିବା ଯେଉଁଟାକି ଆମର ସେକେଣ୍ଡ ଇୟର୍ରେ ଆମକୁ ବହୁତ ହେଲ୍ପଫୁଲ୍ ହେବ, ଆମେ ଭଲ ମାର୍କ ରଖିପାରିବା। କେଉଁ ବିଷୟ ପିଲାମାନେ, ଦେଖ ପିଲାମାନେ ଆମେ ଏଠି ଆଲୋଚନା କରିବାକୁ ଯାଉଛେ ପ୍ଲସ୍ ଟୁ ପିଲାଙ୍କ ପାଇଁ ସବଜେକ୍ଟ। କେଉଁ ସବଜେକ୍ଟ? ସମସ୍ତଙ୍କର ଏମ୍ଆଇଏଲ୍ ଇଂଲିଶ କମ୍ପଲସରୀ। ହୁଏତ କିଏ ଏମ୍ଆଇଏଲ୍ ଉର୍ଦ୍ଦୁ ନେଇପାରେ, କିଏ ସାଂସ୍କ୍ରିଟ ନେଇପାରେ, କିଏ ବଙ୍ଗାଳୀ ନେଇପାରେ, କିଏ ତେଲୁଗୁ ନେଇପାରେ, କିଏ କୌଣସି ବି ଲାଙ୍ଗୁଏଜ୍ରେ ତୁମେ ଏମ୍ଆଇଏଲ୍ ନେଇପାର। ପ୍ରତ୍ୟେକ ପିଲା ସେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଏମ୍ଆଇଏଲ୍ ଆଉ ଇଂଲିଶ ହେଉଛି କମ୍ପଲସରୀ। ତାପରକୁ ଆସିବ ଚାରିଟା ଅପ୍ସନାଲ୍ ସବଜେକ୍ଟ ପିଲେ। ଆମକୁ ପ୍ଲସ୍ ଟୁରେ 600 ମାର୍କର ପରୀକ୍ଷା ଦେବାକୁ ପଡ଼ିବ ସେକେଣ୍ଡ ଇୟର୍ରେ। ପ୍ରତ୍ୟେକ ପେପର୍ ହେଉଛି 100 ମାର୍କର। ଯେତେବେଳେ ଆମର ଆସିବ ସେ ଆମର ଅପ୍ସନାଲ୍ ସବଜେକ୍ଟ ରଖିବା ପାଇଁ ବହୁତ ଗୁଡ଼ିଏ ଅପ୍ସନାଲ୍ ସବଜେକ୍ଟ ଅଛି, ବହୁତ ଗୁଡ଼ିଏ ଅଛି। କିଛି କିଛି କଲେଜ୍ରେ କିଛି ସବଜେକ୍ଟ ଅଛି, କିଛି କିଛି କଲେଜ୍ରେ କିଛି ସବଜେକ୍ଟ ନାହିଁ, କି ଇଭେନ୍ ଇଫ୍ କି ପ୍ରତ୍ୟେକ କଲେଜ୍ରେ ସେଇ ସବଜେକ୍ଟ ନାହିଁ। ସବୁ କଲେଜ୍ରେ ଆମେ କହିବା କି ନାହିଁ ଏଇ ସବଜେକ୍ଟ ଗୁଡ଼ା ପାଇଯିବା, ସେଇଟା ଭୁଲ। ସବୁ କଲେଜ୍ରେ ସବୁ ସବଜେକ୍ଟ ମିଳିବ ନାହିଁ, ବୁଝିଗଲା। ତ ଦେଖ ଆମେ କ'ଣ ଯିବା ଆଲୋଚନା କରିବା, ଦେଖ ପିଲାମାନେ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି କ'ଣ ନା ଆମର ଇଂଲିଶ କହିଲି ଏମ୍ଆଇଏଲ୍ କମ୍ପଲସରୀ ଗଲା। ଅପ୍ସନାଲରେ ମୁଁ ସବଜେକ୍ଟ ଗୁଡ଼ା କହିଯାଉଛି, ତାପରକୁ ମୁଁ କହିବି କେଉଁ ସବଜେକ୍ଟ ରଖିଲେ ଅଧିକ ମାର୍କ ରହିବ। ଫାର୍ଷ୍ଟ ଟାଇମ୍ ପଲିଟିକାଲ ସାଇନ୍ସ କରିବା, ତାପରେ ଅଛି ହିଷ୍ଟ୍ରି ଅଛି, ତାପରେ ଇକୋନୋମିକ୍ସ ଅଛି, ଅପ୍ସନାଲ ଓଡ଼ିଆ ଅଛି, ସୋସିଓଲୋଜି ଅଛି, ଏଜୁକେସନ୍ ଅଛି, ମ୍ୟାଥ୍ ଅଛି, ସାଇକୋଲୋଜି ଅଛି, ହୋମ୍ ସାଇନ୍ସ ଅଛି, ତାପରକୁ ଆମର ଯେଉଁ ଲଜିକ୍ ଅଛି, ତାପରକୁ ଆମର ଅଫିସ ମ୍ୟାନେଜମେଣ୍ଟ ଅଛି, ଟୁରିଜିମ୍ ମ୍ୟାନେଜମେଣ୍ଟ ଅଛି, ଏମିତି ଅନେକ ବିଷୟ ରହିଛି, ଜିଓଗ୍ରାଫି ଅଛି, ଓକେ, ଆଇଟି ଅଛି ପିଲେ, ଏମିତି ଅନେକ ବିଷୟ ରହିଛି ଆର୍ଟ୍ସ ପିଲାଙ୍କର, ବହୁତ ବିଷୟ ଅଛି। ମୁଁ ଯେମିତି କହିଲି କିଛି କିଛି କଲେଜ୍ରେ କିଛି ବିଷୟ ଥାଇପାରେ, କିଛି କିଛି କଲେଜ୍ରେ କିଛି ବିଷୟ ନ ଥାଇପାରେ। ମୋର ଆମ କଲେଜ୍ରେ ଯେଉଁ ଯେଉଁ ବିଷୟ ଥିଲା ମୁଁ ସେଇଟା କହିଲି, ଏ ଯଦି ବି ମୁଁ ଜାଣିନି ଆଉ କେଉଁ ବିଷୟ ଅଛି ଆମ କଲେଜ୍ରେ ବିଷୟ ନାହିଁ, କି ତମ କଲେଜ୍ରେ କେଉଁ ବିଷୟଟା ଅଛି, ଯଦି ତମେ ମୋତେ କମେଣ୍ଟ କରିପାରିବ ତାହେଲେ ବେଟର ହବ। ବଟ୍ ମୁଁ ଯେତିକି ବିଷୟ କଥା କହିଲି ଆମ କଲେଜ୍ ଯେତିକି ଅଛି ମୁଁ ସେଇ ବିଷୟ କହୁଛି, ହେଲା। ତାପରେ କ'ଣ ହେଉଛି ନା ଇଏ ସବୁ ଅପ୍ସନାଲ ହେଲା, ହେଲା, ଦୁଇଟା ଆମେ କମ୍ପଲସରି 200 ମାର୍କର, ଆମକୁ ଆଉ ଚାରିଟା ବିଷୟ ବାଛିବାକୁ ପଡ଼ିବ। ଫାର୍ଷ୍ଟ ମୁଁ ତମକୁ କହିଦେଉଛି ମାର୍କ ଉଠିବା ସବଜେକ୍ଟ। ଦେଖ ଅଫିସ ମ୍ୟାନେଜମେଣ୍ଟ ହେଉଛି 60 ମାର୍କର ପ୍ରାକ୍ଟିକାଲ, 40 ମାର୍କର ଥିଓରି। ଟୁରିଜିମ୍ ମ୍ୟାନେଜମେଣ୍ଟ ହେଉଛି 40 ମାର୍କର ସରି ଥିଓରି, 60 ମାର୍କର ପ୍ରାକ୍ଟିକାଲ। ହୋମ୍ ସାଇନ୍ସ ହେଉଛି 30 ମାର୍କର ପ୍ରାକ୍ଟିକାଲ, 70 ମାର୍କର ଥିଓରି। ଏଜୁକେସନ୍ ହେଉଛି 70 ମାର୍କର ଥିଓରି, 30 ମାର୍କ ପ୍ରାକ୍ଟିକାଲ। ସାଇକୋଲୋଜି ହେଉଛି 30 ମାର୍କର ପ୍ରାକ୍ଟିକାଲ, 70 ମାର୍କର ଥିଓରି। ଇଏ ସବୁ ଏଗୁଡ଼ା କ'ଣ ପ୍ରାକ୍ଟିକାଲ ବିଷୟ ଗୁଡ଼ା। ଯଦି ଗୋଟେ ପିଲା ଅଫିସ ମ୍ୟାନେଜମେଣ୍ଟ ରଖୁଛି 60ରୁ ପ୍ରାକ୍ଟିକାଲ 59 58 ରଖିଦେବ, ଏବଂ ସେ 40ରୁ ଯଦି 30 35 ନିଆଇଲା 90 ପାଖାପାଖି 85 ମାର୍କ ରଖିବ, ହେଲା। ଗୋଟେ ପିଲା ଅଫିସ ମ୍ୟାନେଜମେଣ୍ଟ ରଖୁଛି, ଗୋଟେ ପିଲା ହେଠି ଅପ୍ସନାଲ ଓଡ଼ିଆ ରଖିବ, ଗୋଟେ ପିଲା ହେଠି ଏଜୁକେସନ୍ ରଖିବ, ଗୋଟେ ପିଲା ହେଠି ପଲିଟିକାଲ ରଖିବ, ଏଇ ଚାରିଟା ବିଷୟ ରଖିବ ତାହେଲେ ମାର୍କ ଉଠିବ। ତମେ ଯେତେ ପ୍ରାକ୍ଟିକାଲ ବିଷୟ ରଖିବ ମାର୍କ ତମର ଅଧିକ। ଗୋଟେ ପିଲାକୁ 2 ପ୍ରାକ୍ଟିକାଲ ଆଲାଉ ଅଛି, ଅଧିକ ନାହିଁ। ତମେ 60 ମାର୍କ ପ୍ରାକ୍ଟିକାଲ ରଖିଲେ ଅଧିକ ମାର୍କ ରଖିବ, 30 ମାର୍କ ପ୍ରାକ୍ଟିକାଲ ରଖିଲେ ଟିକେ ମାର୍କ ତମ ପ୍ରାକ୍ଟିକାଲ କମିଯିବ, ହେଲା। ତ ପ୍ରାକ୍ଟିକାଲ ସକାଶେ ପିଲାମାନେ ଯେଉଁମାନେ 20-30 ମାର୍କ ଅଧିକ ରଖିଥାନ୍ତି, ଯେଉଁମାନେ ପ୍ରାକ୍ଟିକାଲ ବିଷୟରେ ମାର୍କ ରଖିଛନ୍ତି ସେମାନେ ଭଲ ମାର୍କ ରଖିଥାନ୍ତି, ଏଇଟା ମନେ ରଖିଥାଉ, ହେଲା। ଆଉ ଯେଉଁମାନଙ୍କ ପ୍ରାକ୍ଟିକାଲ ନଥାଏ ସେମାନେ ଟିକେ ମାର୍କ କମିଯାଏ, ସେମିତି କହିବେ ତାଙ୍କଠୁ କମିଯାଏନି, ମାନେ ପ୍ରାକ୍ଟିକାଲରେ ଯେତିକି ସେମାନେ ପରିଶ୍ରମ କରନ୍ତି ଥାଏ ତମମାନେ ସେତିକି ପରିଶ୍ରମ କରିବ। ହଁ, ସେମାନେ ଅଳ୍ପ ପରିଶ୍ରମ କରନ୍ତି, କାହିଁକିନା ତାଙ୍କର ଗୋଟେ ପିଲା 60 ମାର୍କର ପ୍ରାକ୍ଟିକାଲ ଦେବ, 40 ମାର୍କ ପାଇଁ ଅଳ୍ପ ପଡ଼ିବ, ଗୋଟେ ପିଲା 100 ମାର୍କ ପରୀକ୍ଷା ଦେବ ସେ ଅଧିକ ପଡ଼ିବ, ହେଲା। ତ ପ୍ରାକ୍ଟିକାଲ ଯେଉଁମାନଙ୍କର ଅଛି ସେମାନେ ବେସିକାଲି କମ୍ ସମୟ ଟିକେ ତାଙ୍କୁ ସୁବିଧା ମିଳେ ଅଲଗା ବିଷୟକୁ ପ୍ରିପେୟାର ହେବା ପାଇଁ। ଗୋଟେ ପିଲା ଅଫିସ ମ୍ୟାନେଜମେଣ୍ଟ ରଖିଛି, ଗୋଟେ ପିଲା ଏଜୁକେସନ୍ ରଖିଛି, ତାର ବିଷୟ ଟିକେ କମିଗଲା, ସେ ଅଦର ବିଷୟରେ ଅଧିକ ଟିକେ ଫୋକସ୍ କରିବ, ହେଲା। ତ ପ୍ରାକ୍ଟିକାଲ ବିଷୟ ଯେଉଁମାନେ ରଖିଲେ ଭଲ ମାର୍କ, ଗୋଟେ ପିଲାକୁ 2 ପ୍ରାକ୍ଟିକାଲ ମିଳିବ। ଆଉ ଗୋଟେ କଥା, ଯଦି ଆର୍ଟ୍ସର କୌଣସି ବିଷୟ ଖରାପ ନୁହେଁ, ହେଲା, ରୟାଲ ସବଜେକ୍ଟ କଥା ଯଦି କହିବି ଇକୋନୋମିକ୍ସ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜିଓଗ୍ରାଫି ଏବଂ ମ୍ୟାଥମେଟିକ୍ସ, ଏଇ 5 ବିଷୟ ହେଉଛି ଆର୍ଟ୍ସର ରୟାଲ ସବଜେକ୍ଟ। ଫ୍ୟୁଚରରେ ବହୁତ କାମରେ ଲାଗିବ, କମ୍ପିଟେଟିଭ ପାଇଁ ହେଉ, କୌଣସି ଚାକିରି ପାଇଁ କି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଏସବୁ ଗୁଡ଼ାକ ତୁମର କାମରେ ଲାଗିବ, ଓକେ। ଏହିସବୁ ଗୁଡ଼ା ବିଷୟ
କିନ୍ତୁ ଆର୍ଟସର କହୁଛି ଯେଉଁ ପିଲାମାନେ ପ୍ରାକ୍ଟିକାଲ ବିଷୟ ରଖିବେ ସେମାନେ ପ୍ଲସ୍ ଟୁରେ ତାଙ୍କୁ ଟିକେ ହାଲକା ଲାଗିବ, ଯେଉଁମାନେ ପ୍ରାକ୍ଟିକାଲ ରହିବନି ସେମାନେ ଅଧିକ ଟିକେ ପରିଶ୍ରମ କରିବେ। ଏମିତି ନୁହଁ କି ପ୍ରାକ୍ଟିକାଲ ପିଲା ଅଧିକ ମାର୍କ ରଖନ୍ତି ବିନା ପ୍ରାକ୍ଟିକାଲ ପିଲାଙ୍କ ମାର୍କ, ସେଇଟା ନୁହେଁ। ବଟ୍ ପ୍ରାକ୍ଟିକାଲ ପିଲାଙ୍କର ଯେତିକି ଅଳ୍ପ ତାଙ୍କୁ ପଢ଼ିବା ପାଇଁ ପଡ଼ିବ, କାହିଁକିନା ସେମାନେ 60 ମାର୍କ ଗୋଟେ ପ୍ରାକ୍ଟିକାଲ ଦେଲେ 40 ମାର୍କ ପାଇଁ ଅଳ୍ପ ପଢ଼ିବେ, ବଟ୍ ଆମକୁ ଅଧିକ ପଢ଼ିବାକୁ ପଡ଼ିବ, ବୁଝିଲା। ଫିର୍ ବି ଯଦି ବି ଡାଉଟ୍ ଅଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଥ୍ୟାଙ୍କ ୟୁ ପିଲାମାନେ, ଜୟ।